ରୋଜଗାରର ବାଟ ଦେଖାଇଛି ଧଳା ଘୁଷୁରୀ। ଏଥିରୁ ବେଶ ଦୁଇ ପଇସା ଆୟ ମିଳିବ ବୋଲି ଜାଣିବା ପରେ କାବାଖ୍ୟାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଗଙ୍ଗେଇଲୋ ଗାଁର 33 ବର୍ଷୀୟ ଯୁବଚାଷୀ ନିହାର ରଞ୍ଜନ ସାହୁ ଆରମ୍ଭ କରିଛନ୍ତି ଧଳା ଘୁଷୁରୀ ଚାଷର ନିଆରା ଏକ ଫାର୍ମ। ପ୍ରଥମେ ୟୁଟ୍ୟୁବରୁ ଓ ପରେ ପଶ୍ଚିମବଙ୍ଗର ଏକ ଧଳା ଘୁଷୁରୀ ଫାର୍ମ ଦେଖି ନିହାର ଏଠାରେ ପ୍ରଥମ କରି ଏଭଳି ଚାଷ କରିଥିବା କହିଛନ୍ତି। 15ଟି ଘୁଷୁରୀରୁ ଆରମ୍ଭ ହୋଇଥିବା ତାଙ୍କ ଫାର୍ମରେ ଏବେ ଘୁଷୁରୀ ସଂଖ୍ୟା ପହଞ୍ଚିଛି 65ରେ। ସେଥିରୁ ଅନେକ ବିକ୍ରି ପାଇଁ ଯୋଗ୍ୟ ହୋଇଯାଇଛନ୍ତି। କେତେକ କ୍ରେତା କେଜି ପ୍ରତି 150ରୁ 200 ଟଙ୍କା ଦରରେ କିଣିନେବା ପାଇଁ ଯୋଗାଯୋଗ କରିଥିବା କହିଛନ୍ତି ନିହାର। ବଡ଼ ଓ ସାନ ଘୁଷୁରୀଗୁଡ଼ିକୁ ଅଲଗା ଅଲଗା ରଖାଯାଇଛି। ଆଜବେଷ୍ଟସ୍ ଘର ଭିତରେ ଅଧା କାନ୍ଥ ଉଠାଇ ତିଆରି ହୋଇଛି ପୃଥକ ପ୍ରକୋଷ୍ଠ। କମ୍ ଦିନ ଭିତରେ ଘୁଷୁରୀଗୁଡ଼ିକର ଭଲ ଅଭିବୃଦ୍ଧି ଦେଖିବାକୁ ମିଳିଛି। ୟୁଟ୍ୟୁବରୁ ଦେଖି ଗୋଟେ ଧଳା ଘୁଷୁରୀ ଆମେ ୱେଷ୍ଟବେଙ୍ଗଲ ଯାଇଥିଲୁ, ସେଠି ଦେଖିଲି ଗୋଟେ ଧଳା ଘୁଷୁରୀ ଫାର୍ମ। ମନ ଆକ୍ଚୁଆଲି ହେଲା ଟିକିଏ ଧଳା ଘୁଷୁରୀ ପ୍ରତି। ଆମେ 15ଟି ଫାର୍ଷ୍ଟ ଧଳା ଘୁଷୁରୀ ଆଣିଥିଲୁ। 15ଟି ଯେଉଁ ଧଳା ଘୁଷୁରୀ ଆଣିଥିଲୁ ଏବେ 65ରେ ପହଞ୍ଚିଲାଣି। 65ଟା ଘୁଷୁରୀ ଅଛନ୍ତି। ଏବେ ବି 7ଟା ହେଇଥିଲା ଛୁଆ ନଷ୍ଟ ହୋଇଗଲେ, ଯେଉଁଟା ଟିକିଏ ଅବହେଳିତ ଯୋଗୁଁ ଛୁଆ ନଷ୍ଟ ହୋଇଗଲେ। ମୋଟାମୋଟି ଭାବେ ଏବେ ଫାର୍ମ ଠିକ୍ ଚାଲିଛି ଆଉ ମାଲ୍ ତ ବିକ୍ରି ହେଇନି। ବର୍ତ୍ତମାନ ବାହାରୁ ସବୁ ଫୋନ୍ ଆସୁଛି, ମାଲ୍ ବିକ୍ରି ହୋଇଯିବ। ଏବେ ଘୁଷୁରୀଗୁଡ଼ିକୁ ଦେଖାରେଖା ପାଇଁ ନିୟୋଜିତ ଅଛନ୍ତି 2 ଜଣ ଶ୍ରମିକ। ସେମାନେ ଜନ୍ତୁଗୁଡ଼ିକୁ ଗାଧୋଇଦେବା ଓ ଅତ୍ୟାବଶ୍ୟକ ଦାନା ଖାଇବାକୁ ଦେବା କାମରେ ନିୟୋଜିତ ଥିବା କୁହନ୍ତି। ଜଣେ ନିୟୋଜିତ ଶ୍ରମିକ କୁହନ୍ତି ଘୁଷୁରୀମାନଙ୍କର ଦାୟିତ୍ୱ ଅନ୍ୟ ଜୀବଙ୍କ ତୁଳନାରେ କମ୍। ଦାନା ଦେବା ଓ ଗୁହାଳ ସଫା କରି ଗାଧୋଇଦେଲେ କାମ ଶେଷ। ନିହାର କୁହନ୍ତି ପୂର୍ବରୁ ଏଠାରେ ଆମର ଛେଳି ଫାର୍ମ ଥିଲା, ବଜାର ସମସ୍ୟା କାରଣରୁ ତାହା ବନ୍ଦ କରାଯାଇ ମାଛ, ଦେଶୀ କୁକୁଡ଼ା ଓ ବତକ ପାଳନ କରାଗଲା। ଆଗକୁ ଏଠାରେ ଗୁଣ୍ଡୁରୀ ଚଢ଼େଇ ଓ ଠେକୁଆ ଚାଷ କରାଯିବାର ଲକ୍ଷ୍ୟ ରହିଥିବା ସେ କୁହନ୍ତି। କୁକୁଡ଼ା, ବତକ, ମାଛ ଓ ଧଳା ଘୁଷୁରୀ ତାଙ୍କ ଆୟ ବଢ଼ାଇବାରେ ସହଯୋଗ କରୁଥିବା କହିଛନ୍ତି ପରଜଙ୍ଗର ଏହି ଯୁବଚାଷୀ। କାମାକ୍ଷାନଗର ଏରିଆରେ ଗୁଣ୍ଡୁରୀ ନାହିଁ, ତାକୁ ଭାବିଛୁ 2000 ଗୁଣ୍ଡୁରୀ ଆଣିକରି ଟ୍ରାଏଲ୍ରେ କରିବା ପାଇଁ। ସେଇ ୟୁଟ୍ୟୁବରୁ ଦେଖିକରି କେହି ଆମକୁ ସେମିତି ପ୍ରୋତ୍ସାହନ ନାହିଁ କି ଇଏ ନାହିଁ, ତାକୁ ଦେଖୁଛୁ। ଏବେ ନୂଆ ଘର ବି ଚାଲିଛି ଗୁଣ୍ଡୁରୀ ଚାଷ କରିବା ପାଇଁ, 2000 ଗୁଣ୍ଡୁରୀ ଟାର୍ଗେଟ୍ରେ ଅଛୁ। ଗୁଣ୍ଡୁରୀ ଆଉ ଧଳା ଠେକୁଆ, ଧଳା ଠେକୁଆ କିଛି ନାହିଁ, ଫାର୍ଷ୍ଟ ବ୍ୟାଚ୍ରେ ତା'ର 16ଟା ରହୁଛି ଇଏ ମେଲ୍ ଫିମେଲ୍, 8ଟା ମେଲ୍ 8ଟା ଫିମେଲ୍। ତେଣୁକରି ଭାବିଛୁ ଧଳା ଠେକୁଆ ଆଉ ଗୁଣ୍ଡୁରୀ ଚାଷ ୟା ସହିତ ଯୋଡ଼ିବା ପାଇଁ। ଆମେ 2 ଜଣ ନିଯୁକ୍ତି ଅଛୁ, ମାଲିକ ହେଉଛୁ ନିହାରଞ୍ଜନ ସାହୁ। ସେ ଆଗରୁ କୁକୁଡ଼ା ବ୍ରଏଲର୍ କରିଥିଲେ, ଦେଶୀ କରିଛନ୍ତି, ତା ଚା ଇଏ ହେଉଛି ଲାଭବାନ ଟିକେ ଅଧିକ ହେଉଛି। 15ଟି ଘୁଷୁରୀ ଅଣା ହୋଇଥିଲା, ଏବେ 60-65 ପହଞ୍ଚିଲାଣି। ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଜଗନ୍ନାଥପୁର ନିହାର ରଞ୍ଜନଙ୍କ କ୍ଷେତ୍ରରେ। ସେ ପ୍ରଥମେ ବ୍ରଏଲର, ପର୍ଯ୍ୟାୟକ୍ରମେ ଛେଳି, ଦେଶୀ କୁକୁଡ଼ା ଏବଂ ବର୍ତ୍ତମାନ ଧଳା ଘୁଷୁରୀ ଚାଷ କରି ଅଞ୍ଚଳରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।